पनीपरिया परे एबे फूल चाष प्रति बढ़ुछि आदर विशेषकर महिला माने एबे फूल चाष करी स्वावलंबी हेबा सह निज अंचल पई एक भिन्न परिचय सृष्टि करि पारिछन्ति। मालकानगिरी जिलार स्वयं सहायक गोष्ठीर महिला माने एबे गेंडु फूल चाष करी बेस दुई पैसा रोजगार करि पारिछन्ति। मालकानगिरी एमवी 10 गांरु देखंथु ए रिपोर्ट। हसुछि खेत हसुछन्ति चासी मालकानगिरी रे महिलांक गेंडु चाष ଫୁଲ ଯୋଗାଉଛି ଆହାର। ଗେଣ୍ଡୁ ଫୁଲ ଚାଷ କରି ସ୍ୱାବଲମ୍ବୀ ମାଲକାନଗିରି ମହିଳା। ଏକଦା ମାଓ ଉପଦ୍ରବ ଯୋଗୁଁ ଭିନ୍ନ ପରିଚୟ ବହନ କରୁଥିଲା ମାଲକାନଗିରି ଜିଲ୍ଲା, ତେବେ ଏବେ ଚାଷବାସ ଓ କୃଷି କ୍ଷେତ୍ରରେ ବେଶ୍ ଆଗେଇ ଚାଲିଛି ମାଲକାନଗିରି ଜିଲ୍ଲା। ପନିପରିବା ସାଙ୍ଗକୁ ଫୁଲ ଚାଷ ପ୍ରତି ମନ ବଳାଉଛନ୍ତି ମହିଳା ଚାଷୀ। ଏବେ ଧାନ ବିରି ମୁଗ ସହ କ୍ଷେତରେ ହସୁଛି ସୁନାର ଗେଣ୍ଡୁ ଫସଲ। ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ଏମ୍ଭି 10 ଗାଁର ଜୟମା ତାରିଣୀ ଓ ତୁଳସୀ ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀର 20 ଜଣ ମହିଳା ନିଜ ନିଜ ବିଲବାଡ଼ରେ ଗେଣ୍ଡୁ ଫୁଲ ଚାଷ କରିଛନ୍ତି। ପ୍ରତିଟି ଗ୍ରୁପ୍କୁ ମିଳିଥିବା 1,00,000 ଟଙ୍କା ଗୋଷ୍ଠୀ ବିନିଯୋଗ ପାଣ୍ଠିର ସତ ବିନିଯୋଗ କରିବା ସହ ଗ୍ରୁପ୍ ପିଛା 5,000 ଭିଏରେ ପାଣ୍ଠିକୁ ଖର୍ଚ୍ଚ କରି ଭିନ୍ନ ଭିନ୍ନ ସ୍ଥାନରେ ଗେଣ୍ଡୁ ଚାରା ରୋପଣ କରିଛନ୍ତି ମହିଳାମାନେ। ଆମେ ତ ପନିପରିବା ଚାଷ ସବୁ ବର୍ଷ କରୁଛି, କିନ୍ତୁ ଏ ବର୍ଷ ଆମକୁ ଓଏଲ୍ଏମ୍ ତରଫରୁ ପ୍ଲାଣ୍ଟଟା ଦେଇଛନ୍ତି ଫୁଲ ଚାଷ କରିବା ପାଇଁ। ତା ପାଇଁ ଆମକୁ ଭିଆର୍ଏଫ୍ ସହାୟତା ବି 5,000 ଟଙ୍କା ଦେଇଛନ୍ତି। ସେଇଟା ଦେଇକି ଆମେ ଫୁଲ ଚାଷ ନୂଆରେ ତ କେବେ କରିନି, ପ୍ରଥମଥର କଲି, ହେଲେ ଫୁଲ ତ ଫଳିଛି, ବିକ୍ରି ବି ହେଉଛି, ଆଉ ଏପର୍ଯ୍ୟନ୍ତ ପ୍ରାୟ 10,000 ଟଙ୍କାର ଫୁଲ ଆମେ ବିକ୍ରି କରିଛୁ। ଆମେ ଗ୍ରୁପ୍ରେ 10 ଜଣ ଅଛି, ଆମେ 10 ଜଣ ମିଶିକି ଫୁଲ ଚାଷ କରୁଛି, ହେଲେ ଆମର ଫୁଲ ଭଲ ହେଉଛି। ଆମେ ଡେଲି ମାର୍କେଟରେ ନେଇକି ଆମେ ବହୁତ ପଇସା ପାଉଛି, ଭଲ ଲାଭ ହେଉଛି ଆମର। ଆଉ ଏବେ ଗେଣ୍ଡୁ ଅମଳ କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। କେବଳ ବ୍ୟବସାୟ ନୁହେଁ, ରବି ପନିପରିବା କ୍ଷେତରେ ଗେଣ୍ଡୁ ଫୁଲ ଚାଷ କରିବାର ଭିନ୍ନ ଉପକାରିତା ମଧ୍ୟ ରହିଛି। ଗେଣ୍ଡୁ ଫୁଲର ମହକ ଯୋଗୁଁ କୀଟପତଙ୍ଗ ସବୁ ପନିପରିବା ଫସଲଠାରୁ ଦୂରେଇ ରହିଥାଏ, ତେଣୁ ରବି ଋତୁରେ ପନିପରିବା ମଧ୍ୟରେ ଗେଣ୍ଡୁ ଚାଷ ଲାଗି ପରାମର୍ଶ ଦେଇଛି ଉଦ୍ୟାନ ବିଭାଗ। ତେଣୁ ଉଦ୍ୟାନ ବିଭାଗର ତତ୍ତ୍ୱାବଧାନରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 2 ଗୋଷ୍ଠୀର 20 ଜଣ ମହିଳାଙ୍କୁ ନେଇ 7,500 ଗେଣ୍ଡୁ ଚାରା ରୋପଣ କରାଯାଇଛି। ଆଉ ଗୋଟିଏ ଗୋଟିଏ ଫୁଲକୁ 50 ପଇସାଠାରୁ 1 ଟଙ୍କା ଦରରେ ବିକ୍ରି ହେଉଥିବା ଜଣାପଡ଼ିଛି। ଏସ୍ଏଚ୍ଜି ମାନଙ୍କୁ ଯେଉଁ ସହାୟତା ଦିଆହେଉଛି, ଆର୍ଥିକ ସହାୟତା ଲୋନ୍ ଦିଆହେଉଛି ବିଭିନ୍ନ ପନିପରିବା ଚାଷ ବିଭିନ୍ନ ବ୍ୟବସାୟ ପାଇଁ, ତା ସହିତ ଆମେ ଫୁଲ ଚାଷ କରିବା ପାଇଁ ହର୍ଟିକଲଚର ବିଭାଗ ସହିତ ଯୋଗାଯୋଗ କରିକି ଆମେ ତାଙ୍କ ମଞ୍ଜି ଯୋଗ କରୁଥିଲୁ। ଏଇଟା କରିବା ଦ୍ୱାରା ତାଙ୍କର ବେଶ 2 ପଇସା ଲାଭ ହେଉଛି, ଏବଂ ଏଇଟା ଲଗାଇବା ଦ୍ୱାରା ତାଙ୍କ ପନିପରିବାରେ ଯେଉଁ କୀଟ ସବୁ ଆସୁଛନ୍ତି ସେଇଟା ଆଉ ଆସିବନି, ତାଙ୍କୁ ଖାଇବ ନାହିଁ, ତେଣୁ ସେଥିପାଇଁ ଆମେ ଏଇ ଜିନିଷଟା ଆମେ କରିଛୁ। ପର୍ବପର୍ବାଣି ସମୟରେ ଫୁଲର ଚାହିଦା ବଢ଼ୁଥିବା ବେଳେ ସୁନ୍ଦର ସୁନ୍ଦର ବୁକେ ଓ ଫ୍ଲୋରା ଡେକୋରେସନର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି, ତେଣୁ ଆଗାମୀ ଦିନରେ ଗେଣ୍ଡୁ ସମେତ ଗୋଲାପ ଜର୍ବେରା ଆଦି ଫୁଲ ଚାଷକୁ ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛି ଓଡ଼ିଶା ଜୀବିକା ମିଶନ। ମାଲକାନଗିରି ଏମ୍ଭି 10 ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନଙ୍କ ରିପୋର୍ଟ, କନକ ନ୍ୟୁଜ୍।